आज जी अतिथि अच्छा मत विषय पढ़ापी पड़ो कारण एत गुड़े जिनस अच्छी मुझे मन रखी पार नहीं कृष्णा मुनि घर गंजाम डी सिंगीपुर तेज से कौन मुझे पढ़ी शुणी दे ज्योतिष प्रवचक लेखक जोग आचार्य तंत्र साधक आयुर्वेद भी तक जना कुंफू एवं खंडा चल से जानते तो गोटेपटे मानने कथार निहत भाव प्रवचन और पूजा पूजार्चना तो अच्छी सहित कुंफू आ खंडा कथा भी से जानते तो आ डेरी करानी कृष्णा मुनि आपन को बहुत बहुत स्वागत आप कमी अच्छा कहतु बहुत भल अच्छे एत सब कथ मैंने शिखिले कमी मैंने सब आगुरी थी ना कि एत सब कथ शिखिले मोर 2014 प्रथम है मार्शल आर्टस आरंभ है सेटा गुजराट में शिक्षा ग्रहण करी अच्छा आ 2019 शिक्षा बंद करी 2019 मोर गुजराट रे ब्लैक बेल्ट होता योगा मु ऋषिमाल पर्वत शिखी थी प्राय दुई वर्ष जो नागा साधु रही थी जंगली खाद्य सब खाई झरणा गोटे अच्छी ऋषिकुलिया जा झरणा देखिए आसी जंगली खाद्य रही सी बहुत जंत्रणादायक मन को आसला मुझे तंत्र साधक लेखक ज्योतिष सब मान मोर जेजे बापा थे जो बहुत बड़ विशिष्ट तंत्र साधक प्लस गोटे जोग साधक तो संपर्श में आसिक छोट बेले सब देखुली एवं मुझे थे कही जेजे मुझे आपण भाई दिने गोटे भल साधक गोटे देखी तो सी मत कही ना तंत्र साधक ये साधारण जिनस नुह तू हो पार ना आहित जा मोर आरंभ होता 2013 से चलीगले खोजिली बहुत जगह खोजिली गुरु खोजापी बोली बहुत जगह बुलिली ऋषिमाल पर्वत स्वर्णगिरी सहित साक्षात होता सहित मोर साधन आरंभ है तो ये जो तंत्र साधक लोक टे डरती माने किछ नेगेटिव भी थाए पॉजिटिव भी थाए तो जो माने नेगेटिव रे यूज करंती तो तांको पई अपन कोन कहिबे जो माने नेगेटिव रे यूज करंती से मानकु तांत्रिकत कोहा जीवनी गुणिया कोहा जीवो गुणियार अर्थ ला जो माने भूत प्रेत डाहाणी चिरुगुणी ए माने सब सूक्ष्म शक्ति मानकु धरकि से विद्या प्रयोग करंती से मानकु गुणिया कहंती तांत्रिक शब्द अर्थ ला देवता एवं देवी इत्यादि महाशक्ति मानकु धरि से माने विद्या प्रयोग करंती एवं महाशक्ति माने से माने केबे मध्य कहार अमंगल चिंता करिवे नाही किंबा अमंगल केबे मध्य कहार करिवे नाही आउ से माने सबुबेले पॉजिटिव रे रहिबे आउ जे माने भूत प्रेत को धरि जो माने करंदी से माने गुणिया को आजिवो से माने सबुबेले नेगेटिव चिंता करा से अच्छा अच्छा तबे आपण माने प्रवचन भी दियंती तो तार गोटे झलक आमे दर्शक को देखे नियति गोटे छोटे को विषय रे कहबो आपण आपण के इच्छा आपण को इच्छा प्रथम गोटे श्लोक गोटे कहू छी चंद्रकाग्नि विलोचनं स्मितमुखं पद्मोदयान्तस्थितं मुद्रावास मृगाख्यं सूत्रवले सत्पुण्येन्दुकान्त्यप्लुतं कोटिरिन्दुगळे सुधाप्लुततनु हारादिभूषजलं कान्त्याविश्वविमहनं पशुपते मृत्युञ्जय भावयते अनित्यानि शरीराणि विभुनैव शाश्वताः नित्यसन्निहित मृत्युकर्तव्य धर्मसंग्रह ए शरीर अनित्य धनसंपत्ति मध्य चिरस्थायी नुहे केतेबेले मध्य मृत्यु आसी कबळित करिपारे तेणु सदा सर्वदा धर्म कार्य करिबा उचित पुनर्मीतम पुनर्वीतम पुनर्भाज्या पुनर्मही एतद सर्व पुनर्लभ्या न शरीर पुनः पुनः पुणी आम संसार रे जन्म नहीं पार पुणी धनरत्न पाइपर पुणी पिला छुआ जन्म कर स्त्री पाइपर कि मानव शरीर हूँ दुर्लभ ए शरीर टा मिलवा पुणे दुर्लभर कथा एवं यही जो मानव शरीर आम जो प्राप्त होचिटा संसार हित कार्य करवा एवं समाज कल्याण करवा निहत कृष्णा मुनि जो माने आपण जो ये जो तंत्र सब ये सब माने आपण छोट बेलु एमती मन रखती ना सब मन रखापी मानने अटोमेटिक आसी जाए निज मन बोली वाक् सिद्धि साधना करने पड़े जहाँकि सरस्वती पूजा गुरुजी जी शिक्षा देवे तबे आम स्वप्न जो विजुआल सब चलाउे खास करके मार्शल आर्टर से गोटे आउ गोटे भिन्न गोटेपटे प्रवचन कथा गला पूजापूजी कथा गला एपटे मार्शल आर्ट कथा जो देखा जी आप कहते गुजराट शिखी तेज ये जो कुंफू कुंफू से कौन शिखिले विश्व कुंफू फेडरेशन ऑफ इंडिया मो गुरुजी होंगे अर्जुन आर दलई कुमार अच्छा सी कौटी सी आम ओडिया पिला सूरत कृष्णा फिजिकलचर स्पोर्ट एकाडेमी मालिक अच्छा सहित मोर संपर्क 2014
ତାଙ୍କ ସହିତ ସାକ୍ଷାତ ହେଲା ଏବଂ ସେତେବେଳେ ଗୋଟିଏ ଫିଲ୍ମ ଆସିଥିଲା କମାଣ୍ଡୋ ଯାହାକି ବିଦ୍ୟୁତ ଜମ୍ବାଲର ସେଇ ଫିଲ୍ମ ଦେଖି ତାଙ୍କ ଷ୍ଟଣ୍ଟ ଦେଖି ମୁଁ ବହୁତ ପ୍ରଭାବିତ ହୋଇଥିଲି ତ ମୁଁ ଯେଉଁ ଘରେ ରହୁଥିଲି ସେଇ ଘରଠାରୁ କ୍ଲାସ୍ର ଦୂରତା ଥିଲା ପ୍ରାୟ ପାଖାପାଖି 10 କିଲୋମିଟର ଦୂର ଆଉ ମୁଁ ଯେଉଁଠି ଜବ୍ କରୁଥିଲି ବା ଯେଉଁଠି କାମ କରୁଥିଲି ସେଠି ଦୂରତା ଥିଲା 5 କିଲୋମିଟର ଦୂର ଘରଠାରୁ ମୁଁ କାମରୁ 12 ଘଣ୍ଟା ଡ୍ୟୁଟି କରିକି ଘରକୁ ଆସୁଥିଲି ଏବଂ ଘରେ ଏକୁଟିଆ ହିଁ ରହୁଥିଲି କାମରୁ ପୁଣି ଆସିବି ନିତ୍ୟକର୍ମ ସାରିକି ପୁରା ଇଏ କରିକି ପୁଣି କ୍ଲାସ୍କୁ ଯିବି ସାଇକେଲିଂରେ କ୍ଲାସ୍ରୁ ପୁଣି ରିଟର୍ନ ହେବି ଆସିକି ରୋଷେଇ କରିକି ଖାଇ ବହୁତ ଯନ୍ତ୍ରଣାଦାୟକ ଥିଲା ସେଇ ସମୟରେ ବହୁତ କଷ୍ଟ ମଧ୍ୟ କିନ୍ତୁ ଆମେ ଦେଖୁଛେ ଯେଉଁ ଆପଣ ଯେଉଁଭଳି ଭାବରେ ଷ୍ଟଣ୍ଟ କରୁଛନ୍ତି ତ ଏଇଟା ତ ଏତେ ବି ସହଜ ନୁହେଁ ଖାସ କରିକି ସେଥିପାଇଁ କେତେ ଘଣ୍ଟା ପୁଣି ପରିଶ୍ରମ ସେତେବେଳେ କରୁଥିଲେ ସେତେ ଘଣ୍ଟେ ମୁଁ ରାତିରେ କେବଳ 4 ଘଣ୍ଟା ଶୋଉଥିଲି 12ଟାରୁ 4ଟା ସକାଳ 4ଟାରୁ ଉଠୁଥିଲି ଟୁନା ପ୍ରଧାନ ପାଖକୁ ମୁଁ ଯାଉଥିଲି ସେତେବେଳେ ଆସିଆରା କରାଟି ଇଣ୍ଟରନ୍ୟାସନାଲ କରାଟି ଶିକ୍ଷା କରିବା ପାଇଁ ବୋଲି ତ ସେଠୁ କରାଟି ଶିଖିକି ଆସିସାରିଲା ପରେ ଘଣ୍ଟାଟେ ପ୍ରାକ୍ଟିସ୍ କରୁଥିଲି ପୁଣି ମୁଁ 5:30-6 ବେଳକୁ ଘରକୁ ଆସିକି ରୋଷେଇ କରିବି ଗାଧପାଧ କରି ଖାଇକି ପୁଣି କାମକୁ ଯିବି କାମରୁ ପୁଣି 12ଟା ବେଳେ ଯେଉଁ ଖାଇବା ଛୁଟି ହେବ ସେତେବେଳେ ପୁଣି ଆସିବି ଶିଶିର ଦାସଙ୍କ ପାଖରେ ବାଡ଼ି ଆଖଡ଼ା ଖଣ୍ଡା ବିଦ୍ୟା ଏସବୁ ମୁଁ ଶିକ୍ଷା କରୁଥିଲି ପୁଣି ଘଣ୍ଟେ ବେଳୁ ତେବେ କୃଷ୍ଣାମୁନି ଯେଉଁ ଏଇ ଜ୍ୟୋତିର୍ବିଦ୍ ଯେଉଁ ପାଠ ଥାଏ ତ ଲୋକ ଏଇଟାକୁ ବିଶ୍ୱାସ ବି କରନ୍ତି ତ କେତେ ମାନେ ସତ୍ୟତା ଥାଏ ମାନେ ଯେତିକି ଗେସ୍ କରାଯାଏ ଖାସ କରିକି ଆମର କୁଣ୍ଡଳୀ ଗ୍ରହ ନକ୍ଷତ୍ରକୁ ନେଇକି ଏସବୁ ଜିନିଷ ଯାହା ବି କିଛି ବାହାର କରା ସବୁ ସତ୍ୟତା ବାହାରିବ ଆଉ ଆମର କିଛି ଅଛନ୍ତି ପ୍ରଶ୍ନ ବିଚାର ଯାହାକି କ୍ୱେଶ୍ଚିନ୍ କଲେ ତାର ଆନ୍ସର ଦେବେ ସେସବୁ ମାନେ ସେସବୁ ବହୁତ ଗୁଡ଼ିକ ସେଇଭଳିଆ ସାଧକ ବର୍ତ୍ତମାନ ଦୁନିଆରେ ଦେଖିବା ପାଇଁ ବିରଳ ଏବଂ ସମସ୍ତଙ୍କର କଥା ସତ ହୋଇନଥାଏ ତ ଏଇ ଯେଉଁ ବିଦ୍ୟା ମାନେ ତା ପାଇଁ ଗୋଟେ ଅଲଗା କିଛି କରିବାକୁ ପଡ଼େ ଯେଉଁ ଜ୍ୟୋତିର୍ବିଦର ଯେଉଁ ଜ୍ଞାନ ହଁ ସେଥିପାଇଁ ବୋଲି ଗୁରୁଙ୍କ ନିର୍ଦ୍ଦେଶରେ ଗୁରୁ ଯାହା ବତେଇବେ ସେ ଏଇଟା ଜ୍ୟୋତିଷ ହେଉଛି ଏକ ଧାରାରେ ଗୋଟିଏ ଗଣିତ ସେଇଟା ଗୋଟେ ଆକ୍ୟୁରେଟ୍ ହୁଏ ଆପଣ ଯେତିକି ମାନେ କୁହନ୍ତି ଲୋକଙ୍କୁ ହାତ ଦେଖିକି କୁଣ୍ଡଳୀ ଦେଖିକି କୁଣ୍ଡଳୀ ଦେଖିକି କେତେ କୁହନ୍ତି ଆକ୍ୟୁରେଟ୍ ହୁଏ ସେତିକି ହଁ ହୁଏ କିନ୍ତୁ 100%-100% ତ ହୁଏନି 85%-90% ରିଜଲ୍ଟ ଆସୁଛି ସେତେବେ ଯଦି ବର୍ତ୍ତମାନ ଆପଣ ମାନେ ଲକ୍ଷ୍ୟ କ'ଣ କାରଣ ଆପଣଙ୍କ ପାଖରେ ବହୁତ ଗୁଡ଼ିଏ ଅପସନ୍ ଅଛି ବହୁତ ଗୁଡ଼ିଏ କଥା ଆପଣ ଶିଖିଛନ୍ତି ଆଗକୁ କ'ଣ କରିବେ ଭାବିଛନ୍ତି ଯେ କେଉଁ ଲାଇନ୍ଟା ହିଁ ଚୁଜ୍ କରିବେ ଆଗକୁ ମୁଁ ଚିନ୍ତା କରିଛି ଯେ ଆମର ହିନ୍ଦୁ ସନାତନ ଧର୍ମ ପାଇଁ ବୋଲି ଏବଂ ଆମର ଯୁବଗୋଷ୍ଠୀଙ୍କ ପାଇଁ ବୋଲି କିଛି ଗୋଟେ ପ୍ରେରଣା ଦେବି ସିଏ ହେଉଛି ଆଧ୍ୟାତ୍ମିକ ମାର୍ଗକୁ ନେଇକି ଯୋଗା ଆମର ବେଦ ବେଦାନ୍ତ ଉପନିଷଦ ତନ୍ତ୍ର ଜ୍ୟୋତିଷ ଏ ସମସ୍ତ ବିଦ୍ୟା ଆଧୁନିକ ଯୁଦ୍ଧକଳା ଖଣ୍ଡାଯୁଦ୍ଧ ନାଞ୍ଚାକୁ ପ୍ଲସ୍ ବାଡ଼ି ଆଖଡ଼ା ସମସ୍ତ ବିଦ୍ୟା ଶିଖେଇବି ଏବଂ ଗୋଟେ ସଂଗଠନ ବାହାର କରିବି ଯାହାକି ଆମ ହିନ୍ଦୁ ସନାତନ ସଂସ୍କୃତିକୁ ନେଇକି ତେଣୁ ଆଗକୁ ଉଜ୍ଜଳ ଭବିଷ୍ୟତ ତିଆରି କରିବେ ତାପରେ ନିହାତି ଏବେ ଯୁବପିଢ଼ି ବି ଶିଖିବେ ମାନେ ଯେତିକି ଆମର ଅଛି ତ ମାନେ କିଛି ମାନେ ଷ୍ଟାର୍ଟ କରିଲେଣି ଯେଉଁ ଏଇ ପ୍ରୋଜେକ୍ଟ ଆପଣ ଭାବିଛନ୍ତି ଏଇଟା ମୁଁ ଚିନ୍ତା କରିଛି କିନ୍ତୁ ଖୁବ୍ କମ୍ ସମୟରେ ଆରମ୍ଭ କରିବି ତେବେ କୃଷ୍ଣମୁନି ଘରେ ସବୁ କେତେ ଖୁସି ଆପଣଙ୍କର ଏଇ ଯେଉଁ ଏତେ ସବୁ ଟ୍ୟାଲେଣ୍ଟ ଅଛି ମଲ୍ଟି ଟ୍ୟାଲେଣ୍ଟେଡ଼ ତ ଘରେ କେତେ ଖୁସି ବାପା ମାଆ ହୁଅନ୍ତୁ ଭାଇ ଭଉଣୀ ଘରେ ତ ସମସ୍ତେ ଖୁସି ଅଛନ୍ତି କିନ୍ତୁ ଗୋଟିଏ ଧାରାରେ ଯେହେତୁ ଶିକ୍ଷାରେ ହିଁ ମୋର 7 ବର୍ଷ ବିତିଗଲା 7 ବର୍ଷ 8 ବର୍ଷ କେବଳ ବିଭିନ୍ନ ପ୍ରକାର ବିଦ୍ୟା ଗୁଡ଼ିକ ଶିକ୍ଷା କରିବା ପାଇଁ ଏବଂ ଏଇଟା ହେଉଛି ରୋଜଗାରର ସମୟ ରୋଜଗାର ସେମିତି କିଛି ନାହିଁ କିନ୍ତୁ ତାକୁ ନେଇକି ବାପା ସବୁବେଳେ ଚିନ୍ତିତ ଆମ ସହିତ ଆଜିର ଅତିଥି କୃଷ୍ଣାମୁନି ଆମ ସହିତ ଯୋଡ଼ି ହୋଇଛନ୍ତି ସେ ଗୋଟିଏ ଥରରେ ମାନେ ଯୋଗ ଆଚାର୍ଯ୍ୟ ତନ୍ତ୍ର ସାଧକ ଆୟୁର୍ବେଦ ଆଚାର୍ଯ୍ୟ ଅନେକ ଗୁଡ଼ିଏ କୁମ୍ଫୁ ଟିଚର ମଧ୍ୟ ଅଛନ୍ତି ତେବେ ଅନେକ ଗୁଡ଼ିଏ ଯଦି କହିବା ମଲ୍ଟି ଟ୍ୟାଲେଣ୍ଟ ଏକା ଧାରାରେ ତେବେ ପୁଣି ଥରେ ତାଙ୍କ ନିକଟକୁ ଫେରିବା ତେବେ କୃଷ୍ଣାମୁନି ଯେଉଁ ବଳି ଦିଆଯାଉଛି ମନସ୍କାମନା ପୂରଣ କରିବା ପାଇଁ ଏ କଥାରେ କେତେ ସତ୍ୟତା ଅଛି ଆମର ମୁନି ଋଷିମାନେ ମହର୍ଷିମାନେ ଯେଉଁମାନେ ବଡ଼ ବଡ଼ ସାଧକମାନେ ବଳିର ଅର୍ଥ ସେମାନେ ଅଲଗା ଲେଖିଥିଲେ ଶ୍ଳୋକ ମାଧ୍ୟମରେ ପଶୁ ବଳିର ଅର୍ଥ ହେଲା ଜ୍ଞାନରୂପକ ଖଣ୍ଡାରେ ଅଜ୍ଞାନ ରୂପକ ପଶୁକୁ ବଦ୍ଧ କରିବା ହେଉଛି ପଶୁ ବଳି ଯାହାକି ମଣିଷର ଅଜ୍ଞାନତାକୁ ସେଠି ପୂଜା ସମୟରେ ତାହାକୁ ବାହାର କରାଯିବ ଏବଂ ଜ୍ଞାନର ସହକାରେ ଏବଂ ସାତ୍ୱିକ ମନୋଭାବରେ ଦେବୀ କିମ୍ବା ଦେବତାଙ୍କର ପୂଜାର୍ଚ୍ଚନା କରାଯିବ ତ ବଳିର ଅର୍ଥ ହେଉଛି ଏଇଟା କିନ୍ତୁ ମଣିଷମାନେ ଏବଂ ମାନବ ସମାଜ ବୁଝିଲେ ସେଇଟା ଓଲଟା ପଶୁ ବଳିର ଅର୍ଥ ହେଲା ଗୋଟିଏ ଛେଳିକି ଆଣିକି କାଟିଦେବା କିମ୍ବା ଗୋଟିଏ ମଇଁଷି ଆଣିକି କାଟିଦେବା କିମ୍ବା ଗୋଟିଏ କୁକୁଡ଼ା ଆଣିକି କାଟିଦେବା ଏସବୁକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି ଆମର ମନୁସ୍ମୃତିରେ ନିହାତି ଯେହେତୁ ତନ୍ତ୍ରମନ୍ତ୍ର କଥା ଆସୁଛି ସେତେବେଳେ ଗୋଟେ ମନରେ ଆସେ ଯେ ବଳି ପ୍ରଥା ଯେଉଁଟାକି ନିହାତି ଭାବରେ ବିରୋଧ କରାଯାଉଛି ଏବଂ ଏଥିରେ ଯେମିତି ବୈଜ୍ଞାନିକ କାରଣ ଯେମିତି ଆପଣ କହୁଥିଲେ ଯେ ପ୍ରକୃତରେ
ଏଭଳି କିଛି ନଥିଲା ବଳିକୁ ନିହାତି ଭାବରେ ବିରୋଧ କରାଯିବା ଦରକାର ଆପଣ ସେମିତି ଭାବୁଛନ୍ତି ନିହାତି ବଳି ସମ୍ପୂର୍ଣ୍ଣ ଭାବରେ ଭାରତର ବନ୍ଦ ହୋଇଯିବାଟା ଦରକାର ଓକେ ତେବେ ଆପଣ ଯେହେତୁ ପ୍ରବଚନ ବି ଟିକେ ଆମେ ଶୁଣିଲେ ଶ୍ଳୋକ ବି ତ ଆଉ ଗୋଟେ ଶ୍ଳୋକ ଆପଣଙ୍କୁ ମୋର ଶୁଣିବା ପାଇଁ ଚାହିଁବୁ ନିହାତି ଓମ୍ ଶୁଦ୍ଧ ସ୍ଫଟିକ ଶଙ୍କାଂଶଂ ତ୍ରିନେତ୍ରଂ ପଞ୍ଚବକ୍ରକଂ ଗଙ୍ଗାଧରଂ ଦଶଭୁଜଂ ସର୍ବାଭରଣଭୂଷିତଂ ନୀଳଗ୍ରୀବଂ ଶଶାଙ୍କଂ ନାଗଯଜ୍ଞୋପବୀତିନଂ ବାଘ୍ରୋଚର୍ମତରିୟଂଚଂ ବରଣ୍ୟେମଭୟପ୍ରଦଂ ଓମ୍ ଶୁଦ୍ଧ ସ୍ଫଟିକ ଶଙ୍କାଂଶଂ ମହାକାଳଂ ତ୍ରିଲୋଚନଂ ଦିଗମ୍ବରଂଚଂ ଦ୍ୱିଭୁଜଂ କାଳିପାଦବ୍ୟବସ୍ଥିତଂ ଉର୍ଦ୍ଧ୍ୱଲିଙ୍ଗଂ ମହାଦେବଂ ଚନ୍ଦ୍ରଚୂଡ଼ସତ୍ୟଶିବଂ ଧ୍ୟାୟେତ୍ ପରମାନନ୍ଦଂ ଦେବଂ ବାମକରୂପଭ୍ୟଂ ତେବେ କ୍ରିଷ୍ଣାମୁନି ଆପଣ ଜଣେ କୁମ୍ଫୁ ଟିଚର ମଧ୍ୟ ତେବେ ପିଲାମାନେ ଫଟାକ୍ସେ ଧରନ୍ତି ଆପଣ ଯାହା ଶିଖାନ୍ତି ନା ଟିକେ ପିଲାଙ୍କର ଯେମିତି ଦୁଷ୍ଟାମି ଥାଏ ସେଇଭଳିଆ ଆପଣ ପେସେନ୍ସ ଅଛି ପିଲାଙ୍କୁ ଶିଖାଇବା ପାଇଁ ମୁଁ ପିଲାରୁ ଶିଖାଉଥିଲି ମାନେ ପିଲାମାନଙ୍କୁ ଏ ଲକଡାଉନରେ ଗାଁରେ ପ୍ରାୟ 60 ପିଲାକୁ କୁମ୍ଫୁ ଶିଖାଉଥିଲି କିନ୍ତୁ ଗୋଟିଏ ପିଲା ଯଦି ମୋ ପାଖକୁ ଯଦି କୁମ୍ଫୁ କିମ୍ବା ମାର୍ଶାଲ ଆର୍ଟ ଶିଖିବା ପାଇଁ ଯଦି ଆସିଲା ବୋଲେ ତା ପାଖରେ ସେତିକି ଉର୍ଜା ଥିବା ଦରକାର ସବୁ ପିଲା ମୋ ପାଖରେ ସେତିକି ଶିଖିପାରିବ ନାହିଁ ଏବଂ ସେହି କଷ୍ଟ କରିପାରିବେ ନାହିଁ ତ ଆପଣ ଯେତେବେଳେ ଯେଉଁ ଶିଖାନ୍ତି କେମିତି କ'ଣ ମାନେ ପ୍ରାକ୍ଟିସ୍ କ'ଣ ଥାଏ ମାନେ ମାନେ ଯେମିତି ଆପଣ ଦେଖାଉଥିଲେ କହୁଥିଲେ ଯଦି ପ୍ରାକ୍ଟିସ୍ ପାଇଁ ଅନେକ ଗୁଡ଼ିଏ କଷ୍ଟ ସହିବା ପାଇଁ ପଡ଼ିଥାଏ ତ କ'ଣ ସବୁ କରିବା ପାଇଁ ପଡ଼ିଥାଏ ଯଦି କୁମ୍ଫୁ ଜଣେ ଆପଣଙ୍କ ପାଖକୁ ଶିଖିବା ପାଇଁ ଆସୁଛି ତ ତାକୁ ପ୍ରଥମେ ତା'ର ଆହାର ପ୍ରତି ଧ୍ୟାନ ଦେବା ଉଚିତ ଏବଂ ତା'ର ନିଦଟାକୁ ବା ଶୋଇବା ସମୟଟାକୁ କଣ୍ଟ୍ରୋଲ କରିବ ସିଏ ମାନେ ଅଧିକ ଶୋଇବ ନା କମ୍ ଶୋଇବ ନାହିଁ କମ୍ ସମୟ ଶୋଇବ ଆଚ୍ଛା କମ୍ ସମୟ ଶୋଇବ ଆସିବ ଏବଂ ସୂର୍ଯ୍ୟ ନମସ୍କାରରୁ ଆରମ୍ଭ ହେବ 2 ଘଣ୍ଟା ପ୍ରାକ୍ଟିସ୍ ଆଚ୍ଛା ତ ସବୁବେଳେ ଦିନକୁ 2 ଘଣ୍ଟା ପ୍ରାକ୍ଟିସ୍ ତା ସହିତ ଡାଏଟ୍ ପ୍ଲାନ୍ ତା ସହିତ ମାନେ ସ୍ୱଳ୍ପ ଶୋଇବ ହଁ ସକାଳ ବେଳି 2 ଘଣ୍ଟା ଏବଂ ସନ୍ଧ୍ୟା ବେଳି 2 ଘଣ୍ଟା 4 ଘଣ୍ଟା ପ୍ରାକ୍ଟିସ୍ କୁମ୍ଫୁର କୁମ୍ଫୁର ବାପରେ ବହୁତ କଷ୍ଟ ତାହେଲେ ସ୍ୱପ୍ନ ଆଉ ଗୋଟେ ବି ବାକି ରହିଯାଇଛି ଆୟୁର୍ବେଦ ଆଚାର୍ଯ୍ୟ ତ ସେଠାରେ ବି କେମିତି ଆପଣ ସମୟ ବାହାର କରନ୍ତି ଆଉ କେମିତି କ'ଣ କ'ଣ କରନ୍ତି ଆୟୁର୍ବେଦିକ ହେଉଛନ୍ତି ମୋର ପିତାଜୀ ଜଣେ ଆୟୁର୍ବେଦିକ ଛୋଟ ମୋଟ ସେ ଜଡ଼ିବୁଟି ଜାଣିଥିଲେ ଏବଂ କିଛି ସବୁ କାମ କରୁଥିଲେ କିନ୍ତୁ କାଳକ୍ରମେ ମୋର ଗୁରୁଜୀ ଶ୍ରୀ ରାମଚନ୍ଦ୍ର ଶତପଥୀ ଏବଂ ଏମାନଙ୍କ ସହିତ ମୋର ସାକ୍ଷାତ ହେଲା ଆଉ ସେମାନଙ୍କ ଠାରୁ ଆୟୁର୍ବେଦିକ ଶିକ୍ଷା ଗ୍ରହଣ କଲି ଆଚ୍ଛା ଏବେ ଯେମିତି ଆମେ ପୁଣି ଥରେ ଆୟୁର୍ବେଦକୁ ଫେରୁଛେ ଯଦି ଦେଖିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ଗୁରୁତ୍ୱ ଦେଉଛନ୍ତି ଆୟୁର୍ବେଦକୁ ଏବଂ ପୁଣି ଥରେ ଏଲୋପାଥି ଏବଂ ମାନେ ଯଦି କେମିକାଲକୁ ଛାଡ଼ିକି ବର୍ତ୍ତମାନ ଆୟୁର୍ବେଦକୁ ସମସ୍ତେ ଦେଖୁଛନ୍ତି ତ ଆପଣଙ୍କୁ ଲାଗୁଛି ଯେ ଆଗକୁ ଆୟୁର୍ବେଦ ଆଉ ଟିକେ ପପୁଲାର ହେବ ବାହାରେ ବି ଆକୁ ଗ୍ରହଣ କରିବେ ଆୟୁର୍ବେଦକୁ ଆୟୁର୍ବେଦିକ ବାହାରେ ଏତେ ଆଗକୁ ଭବିଷ୍ୟତକୁ ଏତେ ଉଜ୍ଜଳ ଭାବରେ କାମ ଦେବ ସେଇଟାକୁ ମୁଁ ବିଶ୍ୱାସ କରୁନି ବର୍ତ୍ତମାନ ପର୍ଯ୍ୟନ୍ତ ଯୁଗରେ ପୂର୍ବେ ଯେଉଁ ଥିଲା କି ସେତେବେଳେ ଖାଇବାର ଲୋକମାନଙ୍କର ଖାଇବା ଜିନିଷ ମାନେ ତା'ର ଶୈଳୀ ଅଲଗା ଥିଲା ତା'ର ନିତ୍ୟ ବ୍ୟବହାର୍ଯ୍ୟ ନିତ୍ୟଚର୍ଯ୍ୟ ଅଲଗା ଥିଲା ସେଥିପାଇଁ ବୋଲି ସେଇ ଜଳବାୟୁକୁ ନେଇ ଆୟୁର୍ବେଦିକ ଭଲ କାର୍ଯ୍ୟକାରୀ କରିପାରୁଥିଲା କିନ୍ତୁ ବର୍ତ୍ତମାନ ସିଚୁଏସନ୍ରେ ବାୟୁମଣ୍ଡଳ ଦୂଷିତ ପୁରା ଖାଇବା ପଦାର୍ଥ ମଧ୍ୟ ଆମର ଦୂଷିତ ସବୁ ପ୍ରକାର ଜିନିଷ ଆମର କେମିକାଲ ସବୁ ୟୁଜ୍ ହେଉଛି ତ ସେଥିରେ ଆୟୁର୍ବେଦିକଟା ପୁରା ବିଳମ୍ବରେ କାମ ଦେବ ସମୟ ସହିତ ତାଳ ଦେଇକି ଇଏ କରିହେବ ଆଚ୍ଛା ତେବେ କ୍ରିଷ୍ଣା ଆପଣ ଜଣେ ଲେଖକ ମଧ୍ୟ କ'ଣ କ'ଣ ସବୁ ଲେଖନ୍ତି ଲେଖିଥିଲି ସାତ ସାଧିକାଙ୍କ ବିଷୟରେ ଥରେ ଲେଖିଥିଲି ଆମର ସୋନପୁରର ଯେଉଁମାନେ କି ତନ୍ତ୍ର ସାଧିଆ ସେମାନଙ୍କ ସହିତ ତନ୍ତ୍ର ବିଷୟରେ ବହୁତ ଗବେଷଣା କରିକି ଲେଖିକି ଫେସବୁକ୍ ମାଧ୍ୟମରେ ପୋଷ୍ଟ କରିଛି ଆଚ୍ଛା ସେ ଯେଉଁ ଆପଣ ଗବେଷଣା କରିଥିଲେ ତାକୁ ନେଇକି ଆଗକୁ କେମିତି ଲୋକଙ୍କ ପାଖରେ ପହଞ୍ଚାଇବେ ତାକୁ ମାନେ ତାକୁ ବହି ଆକାରରେ ଭାବିବେ ହଁ ଗୋଟେ ବହି ତ ଏବେ ଲେଖା ଚାଲିଛି ଯାହାକି ଭଗବାନ ଶିବଙ୍କୁ ସମର୍ପିତ ଏବଂ ଶୈବତନ୍ତ୍ର ବିଷୟରେ ବହୁତ ଗୁଡ଼ିଏ ଜିନିଷ ଲେଖାଯାଉଛି ତେବେ ଆଗକୁ ଏଇଥିରେ ହିଁ ଆପଣ କ୍ୟାରିୟର ପୁରା ସେଟ୍ କରିବେ ହଁ ଆଧ୍ୟାତ୍ମିକ ମାର୍ଗରେ ଆଚ୍ଛା ତ ଯେଉଁମାନେ ଏଇ ମାନେ ଆଧ୍ୟାତ୍ମିକ ମାର୍ଗରେ ନିଜକୁ ସମର୍ପିତ କରିବାକୁ ଚାହୁଁଛନ୍ତି ସେମାନଙ୍କ ପାଇଁ କିଛି ମେସେଜ କି କିଛି ଓପିନିଅନ୍ ଦେବାକୁ ଚାହିଁବେ ନିହାତି ଆଧ୍ୟାତ୍ମିକ ମାର୍ଗ କିଛି ଲୋକ ଭାବନ୍ତି ଯେ ମୁଁ ଘରେ ରହିଲେ କିମ୍ବା ଗୃହସ୍ଥରେ ରହିଲେ ଆଧ୍ୟାତ୍ମିକ ମାର୍ଗରେ ପ୍ରବେଶ କରିପାରିବି ନାହିଁ ଏସବୁ ଚର୍ଯ୍ୟା ମୁଁ ପାଳନ କରିପାରିବି ନାହିଁ କିନ୍ତୁ ଆଧ୍ୟାତ୍ମିକ ଘରେ ରହିଲେ ମଧ୍ୟ କରିପାରିବ ଏବଂ ସନ୍ନ୍ୟାସୀ ହେଇକି ବାହାରକୁ ଗଲେ ମଧ୍ୟ ସିଏ ଏସବୁ ଜିନିଷ ସବୁ କରିପାରିବ ସେଥିପାଇଁ ବୋଲି କିଛି ଇଏ ନାହିଁ ଏବଂ ତେବେ ଯଦି ଆପଣ ଯେହେତୁ ଆଧ୍ୟାତ୍ମିକ ଲାଇନ୍କୁ ଯାଉଛନ୍ତି ବା ସେଇଥିରେ ଅଛନ୍ତି ବର୍ତ୍ତମାନ ତ ଆପଣଙ୍କର ପରିବାର କେତେ ସପୋର୍ଟ କରୁଛି ଆପଣଙ୍କର ଯେଉଁ ସାଙ୍ଗସାଥିମାନେ ଅଛନ୍ତି ସେମାନେ କ'ଣ କୁହନ୍ତି
सांगसाथी मैंने तो किसी सांगसाथी सपोर्टिंग करसाथी यू विषय को विरक्त किंतु मोर बापा माँ बहुत खुशी अच्छा रास्ते तो जो सांग को स्कूल बेलू जानी बर्तन आपे भिन्न से कौन कहते मिशुचे मोर स्कूल जीवन सबुठ बहुत दुखदायक जे मईसी जगुली मु छोट बेले प्राय बारटा खंडे मईसी थी आमर तो मईसी जगवि पुणी दसटा बेले स्कूल को जी गला मो पाखे भल कपड़ा पत्र पिंधापल नौ बहुत दिन एमती मो बाबा सार्ट पैंट पिंधिकी जाइए जहाँकि सांगसाथी मैंने जहाँकि किए मत सांगसाथी हो नी छोट बेले बहुत घृणा दृष्टि देखुले आई भाई अभाव अष्टम क्लास पढ़िकी छाड़ीदेली पाठ मत भल लगे ना तापर जेजे सहित रहीकि बहुत गुरु मान सहित साक्षात होते आज जो स्टेज को आसीच्ची तो से निजे अनुताप कर सबुठ लो थी एत एत विद्या गुड़ी एत कम बयस भितर कि ग्रहण करदेलु और आम तोर ये को सामान हो पार तो निहाती भाबे माने सेतले सपोर्ट कर नथिले टाइटा पर करथिले से माने निहाती बार वर्तमान देखुथिबे एवं भाबुथिबे जदि आपन पाखरे टैलेंट अछि एवं आपन कठिन परिश्रम करछन्ती तबे आपन आज जहाँ भी सफलता पाइछन से सब मिलि पारिबो निहाती निहाती भाबे तबे एते गुड़े ऑप्शन तो रही पाखे ज्योतिष विद्या प्रवचन लिखे भी आगे कहते हैं जब देखा दुटा पूरा अलग हो जाए गोटे गोटे पूरा आध्यात्मिक आउ गोटे गोटे पूरा जब देखा कुंफू खंडा शिखा कथा मुझे आमर लंकावती रावण जीवन चरित्र किंवा आमर भगवान परशुराम यही दुई को मो मार्गदर्शक भाव जीवनशैली को लेकिन मुझ मो रास्ता को आगे चलिए लंकावती रावण से एकाधार जड़े ज्योतिष थे जड़े विशिष्ट तांत्रिक बहुत बड़ गोटे योद्धा थे खंडा योद्धा तापर बाड़िया खेड़ा जना था और भल तांत्रिक तो मुझे भावुचे भाई तो हो पारिना किंतु तांकर नेगेटिव टाकु बाहर करबी तांकर पॉजिटिव जहा दिला से सब मु ग्रहण करबी अच्छा सेटा तबे जेहेतु आपन जने तंत्र साधक भारत रे अनेक गुडीए तंत्र पीठ भी रही छी ओडिसा रे भी अछि तो कोडी कोडी सब जाई छथि ना आगु जिबा किछि प्लान नै छै मु जाई छी उत्तर प्रदेश रे विंध्याचल पर्वत रे 10 दिन रही छी सेठी मध्ये साधना करि छी एवं आम ओडिसा रो तारा तारिणी बिरजा विमला ए सब क्षेत्र गुते बुली छी किंतु साधना मोर चली थिला गिरनारी पर्वत रे साधना करी जी आउ इत्यादि जो साधना पीरियड जो थाए जति दिन भी अपन करंती केमती कोन सेटा स्टार्ट हुए केमती कोन खाइबा पीबा केमती कोन सब थाए खाइबा पीबा तो जहा गुरुजी देबे कि को न खाइला भली केवल खाली जीवनडा बंचिक रही पारियो किंतु भोको मरियोनी सेतिरे हमर मणीसर देह रे तीनोडी अग्नि थाए क्रोधाग्नि कामाग्नि जठर अग्नि जठर अग्नि रथ है से जो भोक जो आम को जो होनोटी जाग पूरा अग्नि को जिते लिभ पार गोटे मनीष से जाकि गोटे भल साधक हो पार कामाग्नि निज आयत रखिपार क्रोधाग्नि को जठर अग्नि कोनोटी जो पर्यटन सी निज आयत रखानी से पर्यटन सी भल साधक हो पार ना अच्छा तबे तबे आपण तो भगवान को उपरे विश्वास आपणकर थिबो निश्चय जो मानकर न थाए ना भगवान नहांती सेमती किसी न थाए तो से मानी कौन कहे आप परमेश्वर ईश्वरीय सत्ता बोली गोटे संसार रे अच्छी जहाद्वारा कि ये बड़ गोटे ब्रह्मांड निर्माण हो पारि कि आम मैंने ये भी अच्छु जो मैंने विश्वास करूना को आम तो बाध्य करूँ विश्वास कर बोली किंतु मोर निजस्व अनुभूति अच्छी गोटे ये मानक अंधविश्वास भावुआ लोक जब मो पाक आस विश्वास कला भाया कि शक्ति देख पारि से क्षमता अच्छी भाव में कृष्णा मुनि गंजाम रही थे निज पिलाबल कथा कहते के संघर्षमय थिला निज प्रचेष्टा टैलेंट आउ जो कठिन परिश्रम थिला से एत गुड़े कथा एत खूब कम बयस स्वप्ना हासिल कर पार्टी आपन को बहुत बहुत धन्यवाद आप समय बाहर कले आज आसिले एत बाट आसी पहुँचले तबे आम अनेक गुड़े कथा आलोचना कले बहुत नुआ कथा भी जानापी मिलला तबे समय अभाव रही कृष्णा मुनि रही थे आज आम अतिथि तबे वर्तमान समस्त अच्छी सत्य सका आमको विदाय दिंतु नमस्कार।